ଓଡ଼ିଆଙ୍କ ଇଜ୍ଜତକୁ ନିଲାମ କରି ଅଣ ଓଡ଼ିଆଙ୍କ ସେବାରେ ନିୟୋଜିତ ମୋହନ ସରକାର। 8 ମାସ ବିତିଗଲା, ଓଡ଼ିଆ ଏଏସ୍ଓଙ୍କୁ ନ୍ୟାୟ ଦେଇପାରିଲେନି। ତତ୍କାଳୀନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏଏସ୍ଓ ବୈକୁଣ୍ଠ ପ୍ରଧାନକୁ ମାଡ଼ ମାରିଥିଲା। ଲୋକ ଲଗାଇ ମାଡ଼ ମାରି ଲହୁଲୁହାଣ କରିଥିଲା। ଜୋତାରେ ଛେପ ପକାଇ ଚଟାଇଥିଲା। ଗୋଟେ ଅଣ ଓଡ଼ିଆ ଆସି ଓଡ଼ିଆ ଅଫିସରକୁ ଏଭଳି ନିର୍ଯାତନା ଦେବା ପରେ ବି ଆମ ମାଝୀ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲେନି। ତଦନ୍ତ କରିବେ କହି ଆଜି ଯାଏଁ ଏଫଆଇଆର ବି ଠିକ୍ରେ ଗ୍ରହଣ କଲେନି। ଓଡ଼ିଆ ଅସ୍ମିତାର ଚିତ୍କାର କରୁଥିବା ଓଡ଼ିଶା ବିଜେପି ଅଣ ଓଡ଼ିଆଙ୍କ କ୍ରୀତଦାସ ପାଲଟି ଯାଇଛି। ଏବେ ବି ନ୍ୟାୟ ଆଶାରେ ବୈକୁଣ୍ଠଙ୍କ ପତ୍ନୀ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ କାହାରି ଦେଖା ମିଳୁନି। ମୀମାଂସା କିଛି ହେଇନଥିଲା। ଆକ୍ସନ୍ ପାଇଁ ଆମେ ବି ଚାହିଁଥିଲୁ, ପୋଲିସ ଆକ୍ସନ୍ ନଉ, ଆମକୁ ବି ନ୍ୟାୟ ଦରକାର, ବାସ୍। କମ୍ପ୍ରମାଇଜ୍ କିଛି, ମୀମାଂସା କିଛି ହେଇନଥିଲା। ସାର୍ କହିଥିଲେ, ଆଶ୍ୱାସନା ସମସ୍ତେ ଦେଇଥିଲେ ଯେ ହଁ, ହବ, ନ୍ୟାୟ ମିଳିବ ବୋଲି ଆଶ୍ୱାସନା। ଏପର୍ଯ୍ୟନ୍ତ କିଛି ହେଇନି। ଇଏ ହେଉଛି ମୋହନ ସରକାରର ଆଇନ ବ୍ୟବସ୍ଥା, ଯେଉଁଠି ବଡ଼ ବଡ଼ିଆଙ୍କୁ ମିଳେ ସୁରକ୍ଷା ଆଉ ବଳି ପଡ଼ନ୍ତି ସାଧାରଣ ଜନତା।